ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଟିକେ ଇଚ୍ଛା ହେଲା ଆଜି ଲୁଗା ପିନ୍ଧିବା ପାଇଁ, ତ ସେଥିପାଇଁ ଲୁଗା ପିନ୍ଧେଇଛି। ତ ସାରଙ୍କର ଆଜି ଫରମାଇଶ ଥିଲା ଆଳୁ ପୋଟଳ ତରକାରୀ। ତ ତାଙ୍କ ଫରମାଇଶ ପୂରଣ କରିବା ପାଇଁ ଆଳୁ ପୋଟଳ କାଟାକାଟି କରିଦେଲି। କାଟାକାଟି କରିଦେଇକି ମସଲା ମସଲି ବାଟିବା ପାଇଁ ଏଇଠି ରେଡ଼ି କରିଦେଲି। ତ ମସଲା ମସଲି ବାଟିବା ପାଇଁ ଏଇଠି ପଳେଇ ଆସିଲି ହେରି ଗ୍ରାଇଣ୍ଡର ଆଣିକି। ତ ଟିକେ ଏଇଠି ବୋର୍ଡ଼ ଗୁଡ଼ା ସବୁ ଉଚ୍ଚା ଅଛି, ତ ସେଥିପାଇଁ ପୁଅର ଚେୟାରରେ ମୁଁ ଆଜି ଚଳେଇଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଠୁ ବାଟା ବାଟି କରି ଧରିକି ପଳେଇ ଆସିଲି। ତ ମୁଁ କିଛି କାମ କରୁଥିଲି, ମୋ ପୁଅ ପୁଣି ମୋତେ ହଇରାଣ କରିବନି, ସେଇଟା କେବେ ହେଇପାରିବନି। ପୁଅ ମା ପୁଅଙ୍କର ରୋଗଝୋକ ପରେ ଧରିକି ପଳେଇ ଆସିଲି ମସଲା ବାଟିକି। ତ ଏଇଠି ଆଳୁ ପୋଟଳକୁ ତେଲରେ ଭାଜିବି ବୋଲି ଏଇଠି ଇଣ୍ଡକ୍ସନକୁ ଅନ୍ କରିଦେଲି। ଆପଣମାନେ ଜାଣିଥିବେ କେଉଁ ଭଳିଆ ଗ୍ୟାସ୍ ରେଟ୍, ତ ଇଣ୍ଡକ୍ସନ୍ ଆକ୍ଚୁଆଲି ଗୋଟେ ପ୍ରକାର। ତ ଏଠି ଅଳିଆକୁ ସବୁ ଗୋଟେ ଗୋଟେ କରିକି ରଖିଦେଲି। ବାରିପଟକୁ ଯାଇଥିଲି, ପୁଅଟା ମୋର ବାରିପଟକୁ ଖୋଲା ମାନେ ପାଣିକି ପଳଉଛି ଖେଳିବା ପାଇଁ। ତ ରୋଷେଇ ସାରିଲା ପରେ ଡୁଡୁ ବାବାଙ୍କୁ ଫୋନ୍ କରିଦେଲି, କହିଲି କେତେବେଳେ ଆସିବ ବୋଲି। ସେ କହିଲେ କି ହଁ, ମୁଁ ଯାଉଛି। ମୁଁ କହିଲି ଜଲ୍ଦି ଆସ, ଭୋକ ହେଉଛି। ତ ତାଙ୍କୁ ସିଏ ଆସିଲା ପରେ ତାଙ୍କୁ ଭାତ କରିଦେବି, ତାଙ୍କୁ କାମ ଲଗେଇଦେଲି। ତ ଅକ୍ଲାନ୍ତ ପରିଶ୍ରମ ପରେ ବି ମିଶନ ଫେଲ୍। ଦେଖିପାରୁଥିବେ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ।